ବର୍ତ୍ତମାନ ତାଙ୍କର ଯାହା ଉପରେ ଭରସା କରିଥିଲେ ସିଏ ଆଉଟ୍ ଆଉଥିବା ଦୃଶ୍ୟମାନ ହଉନାହାନ୍ତି ନା, ଲୁଚି ଲୁଚି ଯାଉଛନ୍ତି, ଛାୟା ରହିଲେ କାହିଁକି ସାମ୍ନାକୁ ଆସିବାକୁ ସାହସ ନାହିଁ, ଆଉ ପତି ପତ୍ନୀ ଆଉଟ୍, ତେଣୁ ସେ କରନ୍ତୁ କିଛି ଏବେ ତାଙ୍କ ଅସ୍ତିତ୍ୱ ଅଛି ବୋଲି ବଞ୍ଚିଛନ୍ତି ବୋଲି ତ ଜଣେଇବେ, କିଛି କାମ କରିବେ ନା ନାହିଁ। ଆମେ ବହୁତ ଖୁସି ଅଛୁ କାରଣ ଏତେ ଦିନ ଧରି ଓଡ଼ିଶାରେ ଗଣତନ୍ତ୍ର ଲାଞ୍ଛିତ ହେଉଥିଲା ଏଥିପାଇଁ ଯେ ବିରୋଧୀ ଦଳ ଦଳର କର୍ତ୍ତୃତ୍ୱ ଜଣାପଡ଼ୁନଥିଲା, କେବଳ ଭାରତୀୟ ଜନତା ପାର୍ଟି ଯାହା ବିରୋଧ କରୁଥିଲା କଂଗ୍ରେସ ବାଲା ଚୁପଚାପ ବସିଥିଲେ, କିନ୍ତୁ ଏବେ ଆମକୁ ଗୋଟେ ଭଲ ବିରୋଧୀ ଦଳ, ଶକ୍ତ ବିରୋଧୀ ଦଳ ମିଳିଛି। ସୁତରାଂ ଆମର କାର୍ଯ୍ୟଧାରାକୁ ସେମାନେ ଜଗିଲେ ଆମକୁ ବହୁତ ଭଲ। ଦ୍ୱିତୀୟ କଥା ହେଲା ଯେ ଆଜି ଭାରତୀୟ ଜନତା ପାର୍ଟିର ସରକାର ଲୋକମାନଙ୍କର ବିଶ୍ୱାସ ଭାଜନ ହୋଇପାରିଛି, ସୁତରାଂ ସେମାନେ ହତାଶିନ୍ୟା ହୋଇକି ଜଗନ୍ତୁ, ଏବେ ତାଙ୍କ ନିଜକୁ ବି ଜଗିବାର ଅଛି କାରଣ ସେମାନେ ବର୍ତ୍ତମାନ ସମଦୂରତ୍ୱ ରକ୍ଷା କରିବେ ନା କ'ଣ ତାଙ୍କ ନୀତି ହେବ, ସେମାନେ ସମଦୂରତ୍ୱ କଥା କହି ଆସୁଥିଲେ, ଏବେ ତାଙ୍କ ପଲିସିଟା କ'ଣ ହେବ, ସେଥିପାଇଁ ସେମାନେ ଜଗନ୍ତୁ। ଆମେ ଚାହୁଁଛୁ ଗଣତନ୍ତ୍ରରେ ବିରୋଧୀ ଦଳ ଶକ୍ତ ହେଉ, ଆମେ ତ ରାଜକୋଷ ଲୁଟିବା ଯୋଜନାରେ ନାହୁଁ, ତେଣୁ ଜଗିବାକୁ କାହିଁ ଡରିବୁ। ଯେଉଁମାନେ ରାଜକୋଷ ଲୁଟି ନେଇଗଲେ, ଯେଉଁମାନେ ଚିଟ୍ଫଣ୍ଡ ବାଲାଙ୍କ ସହିତ ମିଶିକି ପଇସା ଖାଇଗଲେ, ଯେଉଁମାନେ 5T ନାଁରେ ଦେଶକୁ ରାଜ୍ୟକୁ ଲୁଣ୍ଠନ କଲେ ଏବଂ ସବୁଠୁ ଫାଲତୁ କାମ କରିକିରି ଗଣତନ୍ତ୍ରକୁ ହତ୍ୟା, ଗ୍ରାମସଭା ପଲିସ ସଭାକୁ ଉଡ଼େଇ ଦେଇକିରି ଯେଉଁମାନଙ୍କ ନାଁରେ ଟଙ୍କା ରଖି କଣ୍ଟ୍ରାକ୍ଟରମାନଙ୍କୁ କାମ ଲଗେଇ ପଇସା ଆଦାୟ କଲେ, ଧାନ ମଣ୍ଡିରୁ ଆଦାୟ କଲେ, ହଜାର ହଜାର କୋଟି ଟଙ୍କା ଯେଉଁମାନେ ବରବାଦ କଲେ, ସେମାନଙ୍କୁ ଆମେ ଜଗିକି ବାହାର କରିବା, ଆମେ ସବୁ ଖୋଳତାଡ଼ କରିବୁ, ଆମ ଓଡ଼ିଶା ନବୀନ ଓଡ଼ିଶା ବାହାର କରିବୁ, 5T କାମ ବାହାର କରିବୁ, ଆମକୁ ଜଗିବାର କ'ଣ ଅଛି ନା, ଆମେ ଚିଟ୍ଫଣ୍ଡରେ ଖାଇଛୁ ନା 5Tରେ ଖାଇଛୁ, ଆମେ ତ କାମ କରିବା ପାଇଁ ଆସୁଛୁ, ପ୍ରତିବଦ୍ଧ 100% କାମ ହେବ, ତେଣୁ ଆମକୁ କାହିଁ ଡର ହେବ।